କାର୍ତ୍ତିକ ମାସର ପବିତ୍ର ସୋମବାର, ଆଉ ସୋମବାର ଦିନ ଶିବ ଶୈବପୀଠ ଯେତେ ଅଛି ସବୁ ଚଞ୍ଚଲ ହୋଇ ଉଠେ। ଆମେ ବର୍ତ୍ତମାନ ନୂଆପଡ଼ା ସହରରେ ଥିବା ଯେଉଁ ତେଲିପଡ଼ା ଶୈବ ମନ୍ଦିର ଅଛି ସେଇଠି ଆମେ ବର୍ତ୍ତମାନ ଅଛୁ। ଆଉ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆରତୀ ଚାଲିଛି, ଆରତୀ କାର୍ଯ୍ୟକ୍ରମ ଚାଲିଛି, ଭକ୍ତମାନେ ଶ୍ରଦ୍ଧାଳୁମାନେ ପହଞ୍ଚିଗଲେଣି, ତା ସହିତ ଭକ୍ତମାନେ ଶ୍ରଦ୍ଧାଳୁମାନେ ପହଞ୍ଚିଗଲେଣି, ତା ସହିତ ପୂଜକ ମଧ୍ୟ ତାଙ୍କର ପୂଜା ଆରମ୍ଭ କରୁଛନ୍ତି। ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ତା ସହିତ ଯେଉଁ ଦେଖୁଛନ୍ତି ଆପଣ ବର୍ତ୍ତମାନ ଆରତୀ କାର୍ଯ୍ୟକ୍ରମ ଚାଲିଛି, ଆରତୀରେ ସମସ୍ତେ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତା ସହିତ ପୂଜକମାନେ ମଧ୍ୟ ଅଛନ୍ତି। ଆମେ ସିଧା ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ଆସିଛନ୍ତି ଆଜି, ଆଉ ଆଜି ଯେହେତୁ ସୋମବାର ହେଉଛି, କେମିତି କ'ଣ ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି, କାର୍ତ୍ତିକ ମାସ ସବୁ ସୋମବାର ଆସେ, ସବୁ ସୋମବାର ଆସେ କାର୍ତ୍ତିକ ମାସରେ, ଭଲ ଲାଗୁଛି। କ'ଣ ହଁ ଭଲ ଲାଗେ ସବୁ ସୋମବାର ମାସ। ଆମ ସହିତ ପୂଜକ ଅଛନ୍ତି, ପୂଜକଙ୍କ ସହିତ ମଧ୍ୟ କଥା ହେବା। ଆଳତି ଚାଲିଛି, ଆଳତି କାର୍ଯ୍ୟକ୍ରମ ଚାଲିଛି, ଆଳତି ଦେଖୁଥିବେ ଆପଣ ସିଧାସଳଖ ଚିତ୍ର, ଯେଉଁ ଏଠି ଆଳତୀ କାର୍ଯ୍ୟକ୍ରମ ଚାଲିଛି, ତା ସହିତ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ଆସିକି ପହଞ୍ଚିଗଲେଣି। ଆଜି ଯେହେତୁ ସୋମବାର, ଶୈବପୀଠରେ ଚାଲିଛି, ପୂଜା ଚାଲିଛି। ଆମେ ଆଉ ଟିକେ ଏପଟେ ଦୃଶ୍ୟ ଦେଖେଇବା, ଏପଟେ ମନ୍ଦିରକୁ ଦେଖେଇବା, ମନ୍ଦିରରେ ପୂଜକ କେମିତି ପୂଜା କରୁଛନ୍ତି, ତା ସହିତ ଏଇ ଯେଉଁ ପରିବେଶ ଅଛି, ଆଜି ଯେହେତୁ ପବିତ୍ର ସୋମବାର, ପବିତ୍ର ସୋମବାର ଦିନ ଶୈବପୀଠ ଚଳଚଞ୍ଚଳ ହୋଇ ଉଠିଛି। ଆଉ ନୂଆପଡ଼ା ସହରର ଥିବା ଏଇ ଯେଉଁ ତେଲିପଡ଼ାରେ ଥିବା ଶୈବପୀଠ, ଏଇ ଶୈବପୀଠରେ ପ୍ରତିଦିନ ସୋମବାର ଦିନ ପୂଜା ଲାଗି ରହିଥାଏ, ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାଏ, ତା ସହିତ ଚଞ୍ଚଳ ହୋଇ ଉଠେ ଶୈବପୀଠ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା ଆଜ୍ଞା, ଆଜି ହେଉଛି ପବିତ୍ର ସୋମବାର, ଆଉ କ'ଣ କେମିତି ରହିଛି ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କ? ଆମର ସୋମବାର ଦିନ ବହୁତ ଭିଡ଼ ହୁଏ ମନ୍ଦିରରେ, ବହୁତ ଭିଡ଼ ହୁଏ, ସୋମବାର ଦିନ ବହୁତ ଭିଡ଼ ହୁଏ। ଆଉ ମୁଁ ଏଇଠି 20 ବର୍ଷ ହୋଇଗଲାଣି ପୂଜା କରୁଛି, ଆଉ ବହୁତ ଲୋକ ଆସନ୍ତି ଯେ ଆଜି ଟିକେ 6:30 ପରେ ବହୁତ ଭିଡ଼ ହୁଏ, ଆଉ ମଙ୍ଗଳା ଆରତୀରେ ଟିକେ କମ୍, ବାକି 10 ପରେ ଯେଉଁ ଭିଡ଼ ହୁଏ ବହୁତ ଭିଡ଼ ହୁଏ। ନୀତି ନିୟମରେ କହିଲେ 12 ଆମର ଭୋଗ ଲାଗିବ, 12 ଭୋଗ ଲାଗେ, ଆଉ ସକାଳେ ଏଇଟା ଇଏ ହେଇଗଲା, ରାତିରେ ସନ୍ଧ୍ୟାରେ ଆରତୀ ହୁଏ 6:30 ପରେ। ହଁ, ସେ ନୀତି ନିୟମ ସେତିକି, ଆମର ଏଇଠି ଏତିକି ନାହିଁ, ଆଉ ପତରା ମନ୍ଦିରରେ ଯାହା ନୀତି ନିୟମ ଆପଣ ପାଇବେ, ଏଇଠି ଆମର ଯାହା 20 ହେଲାଣି ଆମେ ଏଇଠି ଏମିତିଆ ଚଳେଇ ଆସୁ। ଆଉ କାର୍ତ୍ତିକ ପୂର୍ଣ୍ଣି ଦିନ ଆମ ଏଇଠି ଡଙ୍ଗା ଭସାଣି ହୁଏ, ବଡ଼ ଭାବରେ ଗୋଟେ ନୀତି ନିୟମରେ ହୁଏ କାର୍ତ୍ତିକ ମାସର ଇଏ ପୂର୍ଣ୍ଣିମୟ ଦିନ, ଡଙ୍ଗା ଭସାଣି ଦିନ 20 ହେଲାଣି ଏଇଠି ରହିବାଟା। ଏ ଭଗବାନଙ୍କର ବହୁତ ନିୟମ କାନୁନ ମାନୁଛନ୍ତି ଲୋକ, ଆଉ ଏଇଠି ବହୁତ ମାନେ ବିଶ୍ୱାସ ଅଛି ଲୋକଙ୍କର। ଆପଣ ସିଧାସଳଖ ପୂଜକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ଯେହେତୁ ଏଇଟା ସହରର ଗୋଟିଏ ମାତ୍ର ଶୈବପୀଠ, ଶୈବପୀଠରେ ସବୁବେଳେ ଚଳଚଞ୍ଚଳ ହୋଇ ଉଠୁଛି ଏଇ ଶିବ ମନ୍ଦିର, ଏବଂ ସବୁବେଳେ ଲାଗି ରହିଛି। ଆମେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ, ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ବର୍ତ୍ତମାନ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ତେଲିପଡ଼ାର ସହରର ତେଲିପଡ଼ାର ଶୈବ ମନ୍ଦିର। ଏହି ଶୈବ ମନ୍ଦିରରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିସାରିଲାଣି। ମୁଁ ମୋ ସହଯୋଗୀକୁ ଅନୁରୋଧ କରିବି, ସେ ଦୃଶ୍ୟ ଟିକେ ଦେଖେଇବେ, ଦୃଶ୍ୟ ଦେଖେଇବେ କେମିତି ଚାଲିଛି ପୂଜା, ଚାଲିଛି ଶ୍ରଦ୍ଧାଳୁମାନେ ପହଞ୍ଚିଗଲେଣି।